ମାଜିଷ୍ଟ୍ରେଟ ପୋଲିସ ତରଫରୁ ପ୍ରତ୍ୟେକ ରବିବାର ଦିନ ଏ ପ୍ରକାର ପୋଲିସ ବ୍ୟାଣ୍ଡର ଡିସପ୍ଲେ ହେଉଛି ବିଭିନ୍ନ ଜାଗାରେ କଟକ ଓ ଭୁବନେଶ୍ୱରରେ। ସେହି କ୍ରମାଙ୍କରେ ଆଜି କଟକରେ ଦ୍ୱିତୀୟବାର ପୋଲିସ ବ୍ୟାଣ୍ଡ ଡିସପ୍ଲେ ହୋଇଥିଲା। ଏ ପୋଲିସ ବ୍ୟାଣ୍ଡ ଡିସପ୍ଲେର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ପୋଲିସର ଯେଉଁ ସଂସ୍କୃତି ଅଛି, ପୋଲିସର ଗୋଟେ ପରମ୍ପରା ଅଛି, ତାକୁ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରିବା ଏବଂ ତତ୍ ସଙ୍ଗେ ସଙ୍ଗେ ଲୋକମାନଙ୍କ ସାଙ୍ଗରେ ବସି ଆମେ ଉପଭୋଗ କରିବା, ଯଦ୍ୱାରା ପୋଲିସ ଆଉ ପବ୍ଲିକ ଭିତରେ ଗୋଟେ ଇନଫର୍ମାଲ ରିଲେସନ୍, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିପାରିବ। ଏହା ହିଁ ଆମର ଉଦ୍ଦେଶ୍ୟ। ତ ଆଗାମୀ ଦିନମାନଙ୍କରେ ଏ ପ୍ରକାରର ବ୍ୟାଣ୍ଡ ସବୁ ବିଭିନ୍ନ ଜାଗାରେ ପରିବେଷିତ କରାଯିବ।